କୁମ୍ଭୀର ସହ ଲଢ଼େଇ କରି ନୂଆ ଜୀବନ ପାଇଲେ କେନ୍ଦ୍ରାପଡ଼ାର ଓମ୍ ପ୍ରକାଶ। ଓଟିଭି କ୍ୟାମେରା ଆଗରେ ବଖାଣିଲେ ସେଦିନର ଲୋମଟାଙ୍କୁରା ଘଟଣା। ଗତ ସୋମବାର ଦିନ ସାଙ୍ଗମାନଙ୍କ ସହିତ କାଣି ନଦୀରେ ଗାଧୋଇବା ବେଳେ ନାବାଳକକୁ ଟାଣି ନେଇଥିଲା କୁମ୍ଭୀର। ପାଣି ଭିତରେ କୁମ୍ଭୀର ସହିତ 15 ମିନିଟ୍ ଧରି ଚାଲିଲା ସଂଘର୍ଷ। ଆଉ ଶେଷରେ ନିଜର ସାହସିକତା ଯୋଗୁଁ କୁମ୍ଭୀର ପାଟିରୁ ନିଜ ଜୀବନ ବଞ୍ଚାଇଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅରାଜି ଗାଁର ନାବାଳକ ଓମ୍ ପ୍ରକାଶ ସାହୁ। ଏନେଇ ଓମ୍ ପ୍ରକାଶଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଆଳି ପ୍ରତିନିଧି ବନମାଳୀ ସାହୁ। ପାଣି ଭିତରେ 15 ମିନିଟ୍ ଧରି କୁମ୍ଭୀର ସହ ସଂଘର୍ଷ, ଶେଷରେ ମରଣ ସହ ସଂଗ୍ରାମ କରି ଜୀବନ ବଞ୍ଚାଇଛନ୍ତି ପଟ୍ଟାମୁଣ୍ଡାଇ ଅରାଜି ଗାଁର ଓମ୍ ପ୍ରକାଶ ସାହୁ। ଗୁରୁତର ଆହତ ହେବା ପରେ କଟକରେ 2 ଦିନ ରହି ଚିକିତ୍ସିତ ହୋଇ ଏବେ ଘରକୁ ଫେରିଛନ୍ତି। ତେବେ ସେଦିନ କ'ଣ ଥିଲା ସେ ଲୋମ ଟାଙ୍କୁରା ଘଟଣା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓମ୍ ପ୍ରକାଶ ସାହୁ। ତ ଆପଣ କ'ଣ କହିବେ, ସେଦିନ କେମିତି ଘଟଣା ଥିଲା? ପାଖାପାଖି 15 ମିନିଟ୍ ଧରିକି ଆପଣ କୁମ୍ଭୀର ସହ ସଂଘର୍ଷ କରିଥିଲେ। ଆମେ ଗାଁ ପିଲା ସବୁ ଗାଧୋଇ ଯାଇଥିଲୁ, 10 ଜଣ ଖଣ୍ଡ। ଆମେ କୂଳ ପାଖରେ ଗୋଲ ହେଇକି ଗାଧୋଉଥିଲୁ। ଗାଧୋଇବା ବେଳେ କୁମ୍ଭୀରଟି ଆସିକି ଆମ ମଝିରେ ଉଠିଲା। ଆଉ ଉଠିଲା ବେଳେ ମୁଁ ତାକୁ ଦେଖିଥିଲି, କିନ୍ତୁ ହେଲେ ମୁଁ ଭାବିଲି କି ଆମ ସାଙ୍ଗ ପିଲାମାନେ ବୁଡ଼ିକି ଭାସୁଛନ୍ତି। ଆଉ ସବୁ ପିଲାମାନେ ଦେଖିକି କୁମ୍ଭୀର କୁମ୍ଭୀର କହି ଉପରକୁ ପଳେଇଥିଲେ ଆଉ ମୁଁ ଟିକେ ଭିତରକୁ ଥିଲି। ମୁଁ ଭିତରକୁ ଥାଇକି ବୁଲି ଗଲା ବେଳକୁ ସିଏ ବୁଡ଼ିଗଲା, ମୋତେ ଟାଣିକି ନେଇଗଲା ମଝି ଆଡ଼କୁ। ମୋତେ ମଝି ଆଡ଼କୁ ନେଇଗଲା ବେଳକୁ ମୁଁ ପୁରା କନଫିଡେନ୍ସରେ ଥିଲି କି ମୋତେ କିଏ ଗୋଟେ ପିଲା ବୁଡ଼ିକି ଟାଣୁଛନ୍ତି ମୋ ଗୋଡ଼ଟାକୁ। ଆମେ ସବୁ ଟଣା ଟଣି ହେବୁ ବୁଡ଼ିକି। ମୁଁ କହିଲି, ବୋଧେ ସେମାନେ କିଏ ବୁଡ଼ିକି ମୋ ଗୋଡ଼ ଟାଣୁଛନ୍ତି। ଆଉ ତାପରେ ସବୁ ପିଲା ଯେତେବେଳେ ଦେଖିଲି ଉପରେ ଅଛନ୍ତି, ସେ କହିଲେ କୁମ୍ଭୀର କୁମ୍ଭୀର କହିକି ମୁଁ ପୁରା ଛାନିଆ ହେଇଗଲି। ମୁଁ କହିଲି, କୁମ୍ଭୀର ମୋତେ ଧରିଦେଲା ତାହେଲେ। ସେତେବେଳେ ଦେଖିଲା ବେଳକୁ କୁମ୍ଭୀର ମୋତେ ମଝି ଆଡ଼କୁ ନେଇକି ବୁଡ଼ଉଛି ଖାଲି। ସେ ଗାଁ ପିଲାମାନେ ମୋତେ ଗାମୁଛା ଗାମୁଛା ବାନ୍ଧିକି ଫୋପାଡ଼ିଲେ। ତଥାପି ମୁଁ ଗାମୁଛା ଧରିବାକୁ ଚାହିଁଲା ବେଳକୁ ସେ ଖାଲି ମୋତେ ବୁଡ଼େଇ ବୁଡ଼େଇ ନେଇଗଲା, ଭିତରକୁ ନେଇଗଲା। 10 15 ବୁଡ଼ା ଦେଇଛି, 10 15 ମିନିଟ୍ ଖଣ୍ଡେ ମୋତେ ଭିତରେ ରଖିଲା। ତଥାପି ମୁଁ ବହୁତ ସମୟ ବୁଡ଼ି ବୁଡ଼ି ପାଣି ପିଇ ହାତ ରଖ ପାଣି ପିଇ ଯାଇଥିଲି। ସେତେବେଳେ ମୁଁ ବହୁତ କନଫିଡେନ୍ସ ଥିଲି କି ମୁଁ ଆଉ ବଞ୍ଚି ଯାଇପାରିବିନି। ଆଉ ତା ଭିତରେ ଠାକୁରଙ୍କୁ ଡାକିକି ପହଁରିଲି। ଆଉ ପହଁରିଲେ ସେ ମୋ ଗୋଡ଼କୁ ଯେତେବେଳେ ଧରିଥିଲା, ଗୋଡ଼କୁ ଧରିଲା ପରେ ମୁଁ ତାକୁ ଗୋଇଠା ଫୋଇଠା ମାରି, ହାତରେ ପେଲି ପାଲି ତା ମୋ ଗୋଡ଼ ବାହାର କରିଦେଲି ତା ପାଟିରୁ। ତା ପାଟିରୁ ବାହାର କରିବା ହାତରେ ବି ସେ ମୋ ଡାହାଣ ଗୋଡ଼ଟାକୁ ଛାଡ଼ିଦେଲା। ମୁଁ ଯେତେବେଳେ ପହଁରୁଥିଲି, ପୁଣି ମୋ ବାଁ ଗୋଡ଼ ଧରି ପୁଣି ଟାଣି ନେଇଗଲା ଭିତରକୁ। ଯିବା ପୁରା ନଈର ଅଧା ଭିତରକୁ ନେଇଯାଇଥିଲା ମୋତେ। ସେତେବେଳେ ମୁଁ ଯେତେବେଳେ ପହଁରିକି ଆସୁଥିଲି, ତାପରେ ସେ ଯେତେବେଳେ କାମୁଡ଼ିଲା, ମୋ ପ୍ୟାଣ୍ଟଟି ଖସି ଯାଇଥିଲା, ତା ଦାନ୍ତରେ ନାଗିଥିଲା। ତାପରେ ତଥାପି ପ୍ୟାଣ୍ଟଟି ମୋ ଗୋଡ଼ରେ ଥାଇଲା ଥିଲା। ଯେତେବେଳେ ସେ ମୋତେ ଛାଡ଼ିଦେଲା ସେତିକି ବେଳେ, ମୁଁ ଯେତେବେଳେ ପହଁରିକି ପାଖକୁ ଆସୁଥିଲି, ସେ ମୋତେ ଆଉଥରେ ପୁଣି ଧରିକିନା ହାତକୁ ଭିତରକୁ ଟାଣି ନେଇଯାଇଥିଲା। ଭିତରକୁ ଯେତେବେଳେ ଟାଣି ନେଇଗଲା, ଗାଁ ପିଲାମାନେ କହିଲେ, ତୁ ଜବରଦସ୍ତି ତା ପାଟିକୁ ଛଡ଼େଇକିନା ପହଁରିକି ପଳେଇଆ। ମୁଁ ତଥାପି ବହୁତ ଚେଷ୍ଟା କରିଥିଲି ଆସିବା ପାଇଁ, କିନ୍ତୁ ହେଲେ ସେ ମୋତେ ଛାଡ଼ି ପାରିଲାନି। ମୁଁ ସେ ମୋତେ ବହୁତ ଚେଷ୍ଟା କରିଛି କି ଦାବିକି ପେଟ ତଳେ ରଖିକି ମାରିଦେବା ପାଇଁ। ସେ ଯେତେ ଥର ମୋତେ ପେଟ ତଳକୁ ଦାବିବାକୁ ଚେଷ୍ଟା କରିଛି, ମୁଁ ସେଥର ପହଁରିକି ବି ଉପରକୁ ଉଠି ଆସିଛି ଓ ପାଣି ଉପରକୁ ଉଠି ଆସିଛି। ତଥାପି ସେ ମୋତେ ବହୁତ ସମୟ, 10 15 ମିନିଟ୍ ଖଣ୍ଡ ମୋତେ ଖାଲି ବୁଡ଼େଇଲା, ଉଠେଇଲା, ବୁଡ଼େଇଲା, ଉଠେଇଲା। ତା ଭିତରେ ମୁଁ ବହୁତ ସଂଘର୍ଷ କରିକି ତା ସାଙ୍ଗରେ ମାଡ଼ଗୋଳ କରିଥିଲି। ସେ ଯେତେବେଳେ ପୁରା ମୋତେ ଘାଇଲା କରିଦେଲା, ମୁଁ ଭାବିଥିଲି କି ଆଉ ଗୋଟେ ବଞ୍ଚି ଯାଇପାରିବିନି ଆଉ ଆଜି ମୁଁ ଘରକୁ ଫେରି ପାରିବିନି। ଆଉ ସେତେବେଳେ ପୁରା ମୁଁ ପୁରା ନର୍ଭସ୍ ହେଇଯାଇଥିଲି। ତାପରେ ଯେତେବେଳେ ସେ ମୋତେ ପୁରା ତଳକୁ ନେଇଗଲା, ବାଲି ଗୋଡ଼ରେ ବାଜିଲା। ମୁଁ କହିଲି କି, ମୁଁ ଭାବିଲି ପାଖରେ ଅଛି ଆଉ ମୁଁ ଚେଷ୍ଟା କଲେ ବଞ୍ଚିକି ଯାଇପାରିବି। ମୁଁ ପୁରା ଜବରଦସ୍ତ ମାଡ଼ଗୋଳ କରି ପୁରା ଗୋଡ଼ ଫୋଡ଼ ପେଲି ପାଲି ସେ ମୋ ହାତ ଫାତ ପୁରା ଖଣ୍ଡିଆ କରିଦେଲା। ଯେତେବେଳେ ସେ ମୋ ବାଁ ଗୋଡ଼ଟି ଧରିଥିଲା, ମୁଁ ଯେତେବେଳେ ତା ପାଟିରେ ହାତ ପୁରେଇକି ତା ପାଟିଟାକୁ ପୁରା ଫର୍ଚା କରିବା ଗୋଡ଼ ଭାଗରେ ଚାହିଁଲି, ସେତେବେଳେ ତା ପାଟିଟାକୁ ଫର୍ଚା କରିଥିଲି, ମୋ ହାତର ପାପୁଲି ଟିକେ ପୁରା ତା ଦାନ୍ତରେ ବାଜି ପୁରା ଚିରି ହେଇଗଲା ପାପୁଲିଟା। ସେତେବେଳେ ସେ ତା ଗୋଡ଼କୁ କିନ୍ତୁ ବାହାର କରିଦେଇଥିଲି, ସେ ମୋ ହାତକୁ ଧରିଥାଏ। ତଥାପି ବହୁତ କଷ୍ଟ ମଷ୍ଟେ ଟାଣି ହେଇକି ଆସିଲି ପାଖକୁ। ପାଖକୁ ଆସିଲା ପରେ ବି ଗାଁ ପିଲାମାନେ ମୋତେ ବହୁତ ଚେଷ୍ଟା କଲେ ଧରିବା ପାଇଁ ଉପରେ। ଆଉ ଗୋଟେ କଥା ହେଉଛି କି, ଆପଣଙ୍କୁ ଯେତେବେଳେ କୁମ୍ଭୀର ଯେତେବେଳେ ଧରିଥିଲା, ସେତେବେଳେ କ'ଣ ମନକୁ କ'ଣ ଆସୁଥିଲା? ସେତେବେଳେ କେମିତି ଥିଲା ସେତେବେଳେ ସେ ସମୟଟା? ଯେତେବେଳେ କୁମ୍ଭୀର ମୋତେ ଧରିଥିଲା କି, ମୁଁ ଯେତେବେଳେ ପୁରା ନର୍ଭସ୍ ହେଇଥିଲି ଫାଷ୍ଟ। ମୁଁ କହିଲି, ଆଜି ଆଉ ଫେରିକି ଯାଇ ହେବନି ଘରକୁ। କୁମ୍ଭୀର ମୋର ତ କେହି ଯାଇନାହାନ୍ତି, ମୁଁ କେମିତି ଯିବି? ହେଲେ ମୁଁ ବହୁତ ଚେଷ୍ଟା କରିଥିଲି ଆସିବା ପାଇଁ, କିନ୍ତୁ ହେଲେ ପୁରା ମାନେ ସେ କୁମ୍ଭୀରଟି ମୋତେ ପୁରା ବହୁତ ଲକ୍ଷ୍ୟ କରି ଧରିଥିଲା କି ମାରିଦେବା, ମାରିକି ନେଇ ତା ଭୋଜନ କରିଦେବା ପାଇଁ। କିନ୍ତୁ ସେ ମୋତେ ଧରିପାରିନଥିଲା। ଠାକୁରଙ୍କୁ ଡାକୁଥିଲି କି, ହେ ପ୍ରଭୁ, ମୋତେ ବଞ୍ଚେଇ ଦିଅ, ମୁଁ ଆଉ କେବେ ନଈକି ଗାଧୋଇବାକୁ ଆସିବିନି। ସେଦିନ ବି ମୁଁ ସବୁଦିନ ଟ୍ୟୁବୱେଲ୍ରେ ଗାଧାଏ। ମୋ ବୋଉ ମନା କଲେ ନଈକି ଯିବା ପାଇଁ, ସାଙ୍ଗମାନେ ଯାଉଥିଲେ ବୋଲି ନଈରେ ପଳେଇ ଆସିଥିଲି। ଗାଁ ପିଲାମାନେ ସବୁ ଥିଲେ ଉପରେ। ମୋ ହାତକୁ ଧରିକି ଟାଣି ନେଲା ପରେ ବି ସେ ମୋ ଗୋଡ଼କୁ ଆଙ୍ଗୁଳି ଧରିଦେଲା, ଆଙ୍ଗୁଳି ଦାନ୍ତ ପୁରେଇକି ପୁରା ଖଣ୍ଡିଆ ହେଇଯାଇଥିଲା। ସେତେବେଳେ ସେ ଯେତେବେଳେ ଟାଣି ନେଇଗଲେ ଉପରକୁ, ତଥାପି ସେ ଯେଉଁ ଖରି ବଣରେ ପଶିଥିଲି, ସେ ମୋ ଗୋଡ଼ ଫୋଡ଼ ପୁରା ଛେଲି ଛେଲି ହେଇଯାଇଥିଲା। ବହୁତ କଷ୍ଟରେ ମୁଁ ଉପରକୁ ଆସିଥିଲି। ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ଓମ୍ ପ୍ରକାଶ ସାହୁ ରହିଛନ୍ତି, କୁମ୍ଭୀର ସହିତ ସଂଘର୍ଷ କରିକି ସେ ବର୍ତ୍ତମାନ ମୁକୁଳିକି ଆସିଛନ୍ତି। ତ ଯଦି କହିବା, ତାଙ୍କର ନିଜର ଉପସ୍ଥିତି, ବୁଦ୍ଧି ଓ ସାହସିକତା ଯୋଗୁଁ ସିଏ ଏବେ ଏକ ନୂଆ ଜୀବନ ପାଇପାରିଛନ୍ତି। ଆଳିରୁ ବନମାଳୀ ସାହୁ, ଓଟିଭି।